ଚାହୁଁ। 21 ବର୍ଷର ସରକାର, ଏବେ ଅନ୍ତତଃ ଆଉ ଦଳ ଚିହ୍ନ ଆଧାରରେ ଗରିବର ଚିହ୍ନଟ ନ ହେଉ। ଗରିବର ମୁଣ୍ଡ ଉପରେ ଥିବା ଛାତ ଯଦି ଚାଳ, ତାହେଲେ ସେ ଗରିବ। ତାକୁ ତା ତାଲିକା ପ୍ରସ୍ତୁତ କରନ୍ତୁ ସରକାର, ସ୍ପେଶାଲ ଡ୍ରାଇଭ୍ ନେଇକି ପ୍ରତ୍ୟେକ ଘରକୁ 2 ବର୍ଷ ଭିତରେ ପକ୍କା ଛାତରେ ପରିଣତ କରିବା ପାଇଁ ଆମେ ସେ ଦାୟିତ୍ୱ ନେଉଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଆମେ ସେ କଥାରେ ମାନେ ଆମେ ଆମ ଦାବି ଜଣେଇ ଆମେ ସେ କଥା କରାଇବାକୁ ଆମେ ସଫଳ ହେବୁ। ମୁଁ ଅନୁରୋଧ କରୁଛି, ରାଜ୍ୟ ସରକାର ବିନା ପକ୍ଷପାତରେ, ବିନା ଦଳ ସ୍ଥିତିରେ ସେ ତାଲିକା ତୁରନ୍ତ ପ୍ରସ୍ତୁତ କରି ଘୋଷଣା କରନ୍ତୁ। ଗୋଟେ କେନ୍ଦ୍ର ସରକାର ଯେଉଁ ସାହାଯ୍ୟ ଦେଲେ, କିନ୍ତୁ ରାଜ୍ୟ ସରକାର ୟାକୁ ଯେଉଁ ତୃଣମୂଳ ସ୍ତରରେ ତାକୁ ବ୍ୟବହାର କରିବେ, କାରଣ କାହିଁକିନା କୌଣସି କ୍ଷତି କେଉଁଠି 33% ମିନିମମ୍ ହେଲେ ସେ କ୍ଷତିପୂରଣ ଦେବେ। ଏମିତି କେଉଁଠି ହେଇନି, ତ ୟାକୁ ନେଇ କ'ଣ କହିବେ? କ୍ଷତି, ପ୍ରଶାସନିକ ଅଧିକାରୀମାନଙ୍କ ଆଖିରେ କ୍ଷତି କେମିତି ମପାଯାଏ, ମୁଁ ସେ ପାଠ ପଢ଼ିନି। କିନ୍ତୁ ଜନସାଧାରଣଙ୍କର ଯାହା କ୍ଷତି ହେଇଛି, ସେଇଟା ପେଟର କ୍ଷତି, ଭାତ ହାଣ୍ଡିର କ୍ଷତି, ଚାଳ ଛପର ଉଡ଼ିଯିବାର କ୍ଷତି, ନିଜେ ଚାଲୁଥିବା ରାସ୍ତା ଧୋଇଯିବାର କ୍ଷତି। ଆକୁ ଯିଏ ଆକଳନ କରିପାରୁନାହାନ୍ତି ଏବଂ ସେମାନେ, ମୋତେ ଲାଗୁଛି, ସେମାନେ କଣ୍ଡରାପାଟିଆ ଗାଁକୁ ଆସିନାହାନ୍ତି। ମୁଁ ଅନୁରୋଧ କରିବି, ଯେଉଁ ସମୁଦ୍ରର ଭୟକୁ ଦୂର କରିବା ପାଇଁ ଉପକୂଳ ରାଜପଥ ହେଉଛି ସବୁଠୁ ବଡ଼ ସମାଧାନ, ତା ସେ ତାକୁ ତିଆରି କରିବା କ୍ଷେତ୍ରରେ ରାଜ୍ୟ ସରକାର କୌଣସି ବାଧା ନ ସୃଷ୍ଟି ନ କରନ୍ତୁ, ବରଂ ତାକୁ ତ୍ୱରାନ୍ୱିତ କରନ୍ତୁ। ଯେଉଁ ଜନତା ତାଙ୍କୁ 21 ବର୍ଷ ଧରି ସ୍ଥିର ସ୍ଥାୟୀ ସରକାର ଦେଇଛି, ନେତୃତ୍ୱକୁ ମୁଖ୍ୟମନ୍ତ୍ରୀ ଚୌକି ଦେଇଛି, ସିଏ ତୁରନ୍ତ ଉପକୂଳ ରାଜପଥକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ବାଧା ନ ହୋଇ ବାଧା ଦୂର କରନ୍ତୁ। ଇଏ ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ। ଆଉ ଗୋଟିଏ କଥା ଅଛି, ବିପର୍ଯ୍ୟୟ ସମୟରେ ଲୋକଙ୍କ ଭାତ ହାଣ୍ଡିର ଚାଉଳ, ଡିବିର କିରୋସିନ ତେଲକୁ ନେଇ ଯାହା ଗାଁ ଗହଳିରେ ଘଟିଛି, ସାଧାରଣ ଲୋକ ଏକାଠି ହେଇ ଯେଉଁ କଥା କହୁଛନ୍ତି, ତାହା ସତରେ ଏଇଟା ଗୋଟେ ବଡ଼ ଦୟନୀୟ କଥା। ଯିଏ ଯିଏ ବି ଚାଉଳ ଚୋରି କରିଛି, ଯିଏ କିରୋସିନର କଳାବଜାରୀ କରିଛି, ତାକୁ ତୁରନ୍ତ ଚିହ୍ନଟ କରାଯାଉ, ଦଣ୍ଡ ଦିଆଯାଉ। ତାକୁ ଯେଉଁ ଅଫିସର ପୃଷ୍ଠପୋଷକ ଦେଇଛି, ସେ ଜିଲ୍ଲା ସ୍ତରରେ ହେଉ କି ରାଜ୍ୟ ସରକାରରେ ହେଉ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାଧାରଣ ଲୋକ ଦେଇଥିବା ଅଧିକ ପଇସା ଯାହା ତାଙ୍କଠୁ ଛଡ଼େଇ ନିଆଯାଇଛି, ଲୁଚେଇ ନିଆଯାଇଛି, ତାକୁ ତୁରନ୍ତ ଫେରସ୍ତ କରାଯାଉ।